ହାଏ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ସରି ଆମେ ଭଲ ନାହୁଁ ଟୋଟାଲି। ସମସ୍ତଙ୍କ ଦେହ ଖରାପ ଅଛି, ତ ଗୁଡ଼ ମର୍ଣ୍ଣିଂ। ଆଉ ଟାଇମ୍ ଆସି ବାଜିଗଲାଣି ସକାଳ 8, ତ ମୁଁ ଗାଧୋଇକି ବର୍ତ୍ତମାନ ଆସୁଛି। ଦେହ ଜମା ଭଲ ନାହିଁ, ଆଉ ଅଳ୍ପ ଟିକେ ନାକୁ ଖାଇଦେଇଛି, ତ ଝିଅ ଦିକା ସବୁ ଖାଇପିଇକି ସକାଳ ଟିଫିନ୍ ସବୁ ବାହାରେ ବୁଲୁଛନ୍ତି। ଆଉ ରୋଷେଇବାସ କିଛି ଏପର୍ଯ୍ୟନ୍ତ ହେଇନି, ତ ରୋଷେଇବାସ କରାହବ। ଦେଖନ୍ତୁ ମୋର ହାଲତ ପୁରା ଖରାପ ହୋଇଯାଇଛି କାଲି, କାହିଁକି ଦିନ ସାରା ମୁଁ କିଛି ବି ଖାଇନଥିଲି, ମୋ ଦେହ ଏତେ ଜୋର ଖରାପ ହୋଇଯାଇଥିଲା। ଆଉ ତ ସେଥିପାଇଁ ମୋ ଝିଅର ଦେହ ଖରାପ ଥିଲା, ତା'ପରେ ପରେ ମୋର ଦେହ ଖରାପ, ତ ଏମିତି ଦେହ ଖରାପ ହେବା ଥିବା ହେତୁ କିଛି ବି ମାନେ ଭଲ ଲାଗୁନି, କିଛି ବି ଖାଇବାକୁ ଇଚ୍ଛା ହେଉନି। ଆଉ ତ କାମଧନ୍ଦା କରିବାକୁ ମନ ହେଉନି, ତ ବାଧ୍ୟରେ କାମଧନ୍ଦା କରାହେଉଛି। ତ ଚାଲନ୍ତୁ ଫଟାଫଟ ଡେରି କରିବାନି, ଜଲ୍ଦି ଜଲ୍ଦି ସକାଳର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସମସ୍ତେ ମୋ ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ, ଆଉ ଦିନଯାକର କେମିତି କ'ଣ ହେଉଛି ଦେଖୁଥାନ୍ତୁ, କିଛି ବି ସ୍କିପ୍ କରିବେନି। କାହିଁକିନା ସ୍କିପ୍ କରିଦେଲେ ଆପଣମାନେ କିଛି ବି ଜାଣିପାରିବେନି, ଆଉ ବ୍ଲଗ୍ର ମାନେ ହେଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଆଉ ଜାଣିବେ ଆପଣମାନେ ତାହେଲେ କେମିତି। ଆଉ ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତ ସେଥିପାଇଁ କିଛି ଜାଣିପାରୁନାହାନ୍ତି, କମେଣ୍ଟ ମୋତେ ଦେଉନାହାନ୍ତି। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପାଇଁ ନିହାତି ରହିବା ଦରକାର, ଆଉ ମୋତେ ରହୁନି। ତ ପ୍ଲିଜ୍ ଦୟାକରି ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋତେ ଦିଅନ୍ତୁ, ଆଉ ମୁଁ ଯାଇପାରିବି। ତ କିଛି ଦିନ ହେଲା ଭିଡ଼ିଓ ଯେଉଁ ବନ୍ଦ କରିଦେଇଥିଲି, ଆମ ବାବା ଡେଥ୍ ହେବା ପରେ ଆମ ଘର ସମସ୍ତଙ୍କ ମନ ଦୁଃଖ ହୋଇଯାଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁନଥିଲି। ତ ତା'ପରେ ସେଠୁ ବ୍ଲଗ୍ ଷ୍ଟାର୍ଟ କଲି, ତ ଆପଣମାନେ ମନେ ମନେ ଭାବୁଥିବେ ପଳାଉଛି ପୁଣି କୁଆଡ଼େ ଆସୁଛି। ତ ବାବାଙ୍କର ଯେହେତୁ ଡେଥ୍ ହୋଇଗଲା ସମସ୍ତଙ୍କ ମନ ଖରାପ, ତ ଏଇ ଭିତରେ ମୁଁ କେମିତି ବି ମୋର ଧୈର୍ଯ୍ୟ ନଥିଲା ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ମୁଁ କରିପାରିଲିନି ସେଦିନଠୁ ମନ ଦୁଃଖ। ଏବେ ଯେଉଁ ଭିଡ଼ିଓ କରୁଛି ଆପଣମାନେ ନିହାତି ଭଲସେ ଦେଖନ୍ତୁ, ଆପଣମାନେ ଦେଖୁନାହାନ୍ତି କିଛି ମୋତେ ବି ମାନେ ମୋର ମୋତେ କିଛି କମେଣ୍ଟ ବି ଆସୁନି, ତ ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋତେ କମେଣ୍ଟ ଦିଅନ୍ତୁ କେମିତି କ'ଣ ହେଉଛି, ମୁଁ ଜାଣିବି ତା'ପରେ ଭିଡ଼ିଓ କରିବି। ତ ଚାଲନ୍ତୁ ଡେରି କରିବାନି, ଆଜିର ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିଦେବା। ତ ଖାଇ ତ ସାରିଲେଣି, ତ ଯାଉଛି ଫଟାଫଟ ରୋଷେଇ କରିଦେବି, ରୋଷେଇ କଲା ପରେ ସମସ୍ତେ ଖାଇବେ। ଜଲ୍ଦି ଜଲ୍ଦି ଦେହ ଯେହେତୁ ଖରାପ ଅଛି, ଜଲ୍ଦି ଫଟାଫଟ ରୋଷେଇ କରିଦେଇକି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଦେଖନ୍ତୁ ମୁଁ କଥା କହୁଛି ଧଇଁ ସହିକି ପୁରା କଥା କହୁଛି, ଭଲସେ କଥା ବି କହିପାରୁନି। ତ ଚାଲନ୍ତୁ ଡେରି କରିବେନି, ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା, ତା'ପରେ ଦିନଟା ରେଷ୍ଟ ନେବା। ଚାଲନ୍ତୁ ଦେଖ ଦେଖ ସକାଳୁ ସକାଳୁ ଛୁଇଁ ପାରି ଧରି ପଳାଉଛି, ଗଲୁ ମୂର୍ଖ ପାଣ୍ଡୁକ ଯାଉନୁ ବୋଉ ଆମର ସକାଳୁ ସକାଳୁ କ୍ଷୀର ଦୁହୁଁଛନ୍ତି। ଆଉ ନାହିଁ ଆଉ ପାକଳ ହେଇନି ଏଇ ମୁଥୁରା ବି ସେଇଛି, ମଝି ମୁଥୁରା ଟିକେ ଫୁର୍ସିଗଲା ଯେଉଁ ଇଏ ହେଲା କୁହୁଡ଼ି ନା ପା କାଟିଗଲେ କ୍ଷୀର ଦେଉନି ଗାଈ। ଚାଲନ୍ତୁ ସାଙ୍ଗମାନେ ଆଜି କଖାରୁ ଫୁଲ ତୋଳିବା, ନା କୁକୁଡ଼ା ଇଆଡ଼େ ପଳାଇ ଆସିଛି, ଦେଖନ୍ତୁ ଆମର କେତେ କଖାରୁ ଫୁଲ ଫୁଟିଛି, ବହୁତ ସାରା କଖାରୁ ଫୁଲ। ଫୁଟିଛି ବଡ଼ ବଡ଼ ଫୁଟିଛି, ଆଇଲୁ ଝିଅ ଆଣେ ଦେଖନ୍ତୁ ଆମର ଏବେ କ୍ଷୀର ମପା ହେବ, କ୍ଷୀର ସବୁ ଧୁଆଁକି ଅଣା ହେଇଛି, ବୋଉ ତାଙ୍କର ମାପିବେ କ୍ଷୀର।
ଅଛି ଭଲ ରେ ହଉଛି ଓ ମୋ ଫିରୋନି ଆଉ ରାମୁ ଗେଲେ ନେଇ ଯିବି ଦେଖା ଦେଖା ବେଲା ଦେଖା ବେଲା ଦେଖା ନେଇ ଯିବି ବାବା ବାଗେଇକି ଦେଖା ତାକେ ଧରୁଛୁ କି ଛାଡ଼ୁ ନଡ଼ା ଭଲରେ କେତେ କ'ଣ ଏଥିରେ କ'ଣ ଇଏ ମିଶେଇ କି ଭଲରେ ପିଉଛି ବାତି କରୁନି ନାଇଁ ଭଲରେ ପିଉଛି କମ ଭଲରେ ପିଉଛୁ ସେ ଢୁଙ୍କିଛି ଢୁଙ୍କିଛି ଦେଖନି ଧଳି ଯିବ ଯାଇ ମୋର କୋଉ ଭାଗଟା ଆମର ସାଙ୍ଗ ମାନେ ଦେଖନ୍ତୁ ଆମର ଏଇଠି କଖାରୀ ଫୁଲ ବାହାରିଲା ଆଉ ଏଇ ତ ପାଚିଲା ଲଙ୍କା ଗଛରେ ହେଇଥିଲା ଯେ ମୁଁ ତଳି ଆଣିଛି ତାପରେ ବହୁତ ସାରା ମାନେ ଲଙ୍କା ପାକଡ଼ ହେଲାଣି ତ ପାଚିଲେ ତାକୁ ଶୁଖା ହେବ ଆଉ ଏଇ ଯେଉଁ କଖାରୀ ଫୁଲ ତାକୁ ଭଜା ହେବ ଆସିଲୁ ସେ ଅଧା ସକାଳୁ ଉଠିକି ଖାଲି ଖେଚଡ଼ ହେଉଛି ଉଠିକି ବୁଲୁଛି ଖେଳୁଛି ନାଚୁଛି ଚଲେଇଛି ଆଉ ନା ବ୍ରଶ ପାଟିରେ ଧରିକି ପୁରେଇକି ବୁଲୁଛି ପଳେଇଆ ପଳେଇଆ ସାର ବ୍ରଶ କରି ନେପନ୍ତ ଆସି ଯଦି ଆସେ ଯଦି ଆଫେରି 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 ସାରେଇଲେଣି ଯଦି ଆସେ ଡରିକି ପଳେଇ ଜଲ୍ଦି ଆ ଦେଖି ସାର ଦେଖି ମୁଁ ପାଟି କରୁଛନ୍ତି ବିଗ ଆଉ ବ୍ରଶ କରିଦେ ଶୀଘ୍ର ବ୍ରଶ କରିଦେ ଶୀଘ୍ର ବ୍ରଶ କରିଦେ ଶୀଘ୍ର ବ୍ରଶ କରିଦେ ଯାଇକି ସାର ହେରି ଅନେ ଅନେ ଯାଉଛନ୍ତି ଝିଅ ଦେଖି ସାର ହେରି ଅନେ ଅନେ ଯାଉଛନ୍ତି ଆହୁରି ଆହୁରି ଗୋଟେ ପିଲା ଡରିଗଲା ରେ ଡରିଗଲା ସାରେ ତୋତେ ଡରେଇଦେଲେ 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 ସାରେ ଡରେଇଦେଲେ ହଁ ଚାଲନ୍ତୁ ଦେଖିବା ଆଜି ଆମର ରୋଷେଇ କ'ଣ ହେଇଛି ଗୋଳାକୁ ତ ଦେଖନ୍ତୁ ଭାତ ହେଇଛି ଆଉ ଏଠି ମୁଁ ଡାଲି କରିଛି ଆଉ ଏଠି ଶାଗ ଭଜା ହେଇଛି ଛୁଇଁ ଆଳୁ ଭଜା ଭେଣ୍ଡି ବାଇଗଣ ଭଜା ତ ଇଏ ହେଉଛି ଆମର ଆଜି ରୋଷେଇ ଆଜି ହେଉଛି ସଟର୍ଡ଼େ ତ ସାଧା ରୋଷେଇ ସବୁ ହେଇଛି ଆଉ ତ ସାଧା ସମସ୍ତେ ଖାଇବେ ଝିଅ ଯାଇଛି ଅଙ୍ଗନବାଡ଼ି ତ ସିଏ ଏଇନେ ଆସିବ ଆଉ ସମସ୍ତେ ଆମେ ଖାଇସାରିଲୁଣି ବାପା ଖାଲି ଖାଇବେ ବାପା ଗାଧେଇକି ବାରଟା ବେଳକୁ ତାଙ୍କର ସାଢ଼େ ଏଗାରଟା ବାରଟା ଭିତରେ ଖାଇବା ତ ସେ ସାଢ଼େ ଏଗାରଟା ବାରଟା ବେଳକୁ ଆସିଲେ ଖାଇବେ ଆଉ ଝିଅ ତ ଅଙ୍ଗନବାଡ଼ି ଯାଇଛି ଆସିବ ଆସିଲେ ଟିକେ ରେଷ୍ଟ ନିଆହେବ ତ ଆଜିର ରୋଷେଇ ହେଉଛି ଏତିକି ତ ଆପଣମାନଙ୍କୁ ଆମ ରୋଷେଇଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣେଇବେ ଆଉ ଇଏ ହେଉଛି ଆମ ବାଡ଼ି ଶାଗ କଟା ଶାଗ ଇଏ ହେଉଛି ଆମ ବାଡ଼ି ବାଇଗଣ ଆଉ ଛୁଇଁ ଆଳୁ ଭଜା ଏତିକି ଆଉ ଡାଲମା ହେଇଛି ବାସ୍ ଆଉ ଗୋଟେ କଖାରୁ ଫୁଲ ଥୋଇଛି ଭାଜିବା ପାଇଁ ତ ଆଜି ଭଲ ଲାଗିଲାନି କାଟୁଛି ଯା ଭାଜି ପାରିଲିନି ବାହାରେ କେତେ ଜୋରେ ଖରା ହେଇଛି ତ ଚାଲନ୍ତୁ ଦେଖିବା ଖୁଡ଼ି କ'ଣ କରୁଛନ୍ତି ଘରେ ଖୁଡ଼ି କ'ଣ କରୁଛନ୍ତି ଘର ଭିତରେ ଚାଲନ୍ତୁ ଦେଖିବା ବସିକି ଏଇ ରୁଗାଟା କହୁଥିଲେ କି ଏଇଟା କେମିତି ଏଇଟା ପତଳା ତ ହେଇଭଳିଆ କେଉଁଠି ନା
ଭଲ ଗ୍ଲେଜ୍ କିନ୍ତୁ କରୁଛି ଏହି ତା ଅପେକ୍ଷା ଏଇଟା ଭଲ ଗ୍ଲେଜ୍ କରୁଛି ନା, କଲର୍ଟା ଭଲ ଚକ୍ ଅଛି ଆଉ ତମେ ଯାଇଥିଲ ମୁଁ ସିଲେଇ କରି ସିଏ ବହୁତ ରେଟ୍ ନେଉଛି। ମୋର ଖାଲି ସିଲେଇ ସିଲ ସବୁ ଯେଉଁ ସିଏ ଖାଲି ଡବଲ ସିଲେଇ ଯେଉଁ ମାଇଲା ଖାଲି ନେଲା 250 ଟଙ୍କା 180 ଟଙ୍କା 250 ଟଙ୍କା ପଛରେ ସେଟା ଇଏ ପଇସା ଲେଲା ନା 180 ଟଙ୍କା ସିଲେଇ ଇଏ ଅପେକ୍ଷା ଏଇଟା ଟିକେ ଗ୍ଲେଜ୍ କରୁନି ହେବ ନା ଏଇଟା ଗ୍ଲେଜ୍ ହଁ ଏଇଟା ଗ୍ଲେଜ୍ କରୁଛି ଏଇଟା ତୁମର ତ ବୋଉ ଆଜି ବି ଝାଡ଼ା ଥାଇଲେଣି ଖାଇ ବସିଥିଲେ ଅଧା କିଆର ଧାଇଁଛନ୍ତି ଝାଡ଼ା ଭାତରେ ପକେଇଦେଲି ଆଉ ଖାଇଲି ଖାଇଛ ନା ନାଇଁ ଖାଇଛ ଟିକେ ଖାଇକି ନା ତୋତେ କହୁଛ ନା ରୋଷେଇ ଶୋଇଲାଣି ଖୋଲି ଗଲା ଯେ ରୋଷେଇ ବାସ ସବୁ ଶୋଇଲାଣି ଆସିଲା କ'ଣ ଖାଇଲୁ କ'ଣ ଖାଇଲୁ ଆଉ କ'ଣ ଆଉ ଅଣ୍ଡା ଅଣ୍ଡା ଆଳୁକୁ ଭାତକୁ ଡାଲି ପୁଣି କ'ଣ ଆଳୁ ଦେଇଥିଲେ ପୁଣି ଡାଲି ଦେଇଥିଲେ ଆଉ ଆଉ ଅଣ୍ଡା ମିଛ କଥା କହିଲୁ ଆଜି ଡାଲି ଦେଇଛନ୍ତି ଆଳୁ ଝୋଳ ଦେଇଥିବ ଅଣ୍ଡା ଦେଇଥିବ ଆଳୁ ଝୋଳ ଦେଇଥିବ ଅଣ୍ଡା ଦେଇଥିବ ଆଉ ଡାଲି ଦେଇଥିଲେ ପୁଣି ତତେ ଏକ୍ସଟ୍ରା କେତେ ଅଣ୍ଡା ଖାଇଲୁ ଏଇ ଯୋଉ ମାମାଲି କହୁଛନ୍ତି ଖୁଡ଼ି ମାମାଲି ତା ବୋଉ କହିଲେ ତାଙ୍କ ଆଡ଼େ ସପ୍ତାହକୁ 5 ଅଣ୍ଡା ଦେଉଛନ୍ତି ଖାଲି ସୋମବାରକୁ ଛାଡ଼ି ଦେଇକି ମଙ୍ଗଳବାର ବୁଧବାର ଗୁରୁବାର ଶୁକ୍ରବାର ଇଏବାର 5 ଅଣ୍ଡା ଦେଉଛନ୍ତି ଆଉ କୁକୁଡ଼ା ଛୁଆ 5 ଲେଖେ ଦେଉଛନ୍ତି ଯାହାର ନାଁ ଥିବ ଆମ ଝିଅକୁ ଦନ୍ତାନି ତାଙ୍କ ସ୍କୁଲରେ ମିଳିଛି କି ନାହିଁ କେଜାଣି ଆସିନଥିବ ବୋଧେ ନାଲି ଯିଅ ତମ ସ୍କୁଲକୁ କୁକୁଡ଼ା ଚିଆଁ ଆସିନି ଆଇଛି ସତରେ ତମେ କି ନା କ'ଣ ତା ନାହିଁ କି ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଛୁଆଙ୍କର ନାଁ ଦେବେ ତା ନାଁ ଥିବ ସେମାନଙ୍କୁ ଦେବେ ହେଲା ସତରେ କି ଆରେ ଗାଁକୁ ନୁହଁ ତାଙ୍କ ଅଙ୍ଗନବାଡ଼ି ସବୁ ଅଙ୍ଗନବାଡ଼ିରେ ଦେଉଛନ୍ତି ଯେଉଁ ଛୁଆଙ୍କର ନାଁ ଥିବ 5 ଲେଖେ ହିଆଡ଼ୁ କୁଆଡ଼େ ଯାଉଛୁ ରିକୁ ଦାଉ ଟାଟା କରିଦେଲୁ ଗଲେ ଧଡ଼ା ଦେଇଛୁ ଏଇ ଧଡ଼ା ଦେଇଛୁ ହଁ ଧଡ଼ା ଦେଇଛୁ ତାର ମନେ ନଥିଲା ବୋଧେ।